ଦେଖନ୍ତୁ କେମିତି ଛିଞ୍ଛତର ହୋଇପଡ଼ିଛି ଜିନିଷ ସବୁ। ଚେୟାର ଟେବୁଲ କମ୍ପ୍ୟୁଟର ସବୁ ଭାଙ୍ଗି ହୋଇପଡ଼ିଛି। ଏସବୁ ହୋଇଛି ବ୍ଲକ କର୍ମଚାରୀ ଏବଂ ସରପଞ୍ଚଙ୍କ ମଧ୍ୟରେ ଘଟିଥିବା ଉନ୍ମୁକ୍ତ କାଣ୍ଡ ପାଇଁ ସରକାରୀ କର୍ମଚାରୀଙ୍କ ଦବଙ୍ଗିରି ମାଡ଼ ମାରି ସରପଞ୍ଚକୁ କଲେ ରକ୍ତାକ୍ତ। ତେବେ କ'ଣ ପାଇଁ ଏମିତି ହେଲା, କାହିଁକି ସରପଞ୍ଚ ଓ ବ୍ଲକ କର୍ମଚାରୀଙ୍କ ମଧ୍ୟରେ ଏମିତି ଘମାଘୋଟ ଲଢ଼େଇ ହେଲା, ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା। ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ବାରମ୍ବାର ଅନୁରୋଧ କଲା ପରେ ବି ଶୁଣୁନଥିଲେ ବ୍ଲକ କର୍ମଚାରୀ। ଏଥିରେ ଅତିଷ୍ଠ ହୋଇ ବ୍ଲକ ପରିସରରେ ସରପଞ୍ଚ ଉନ୍ମୁକ୍ତ କାଣ୍ଡ ଘଟାଇବା ସହିତ ଟେବୁଲ ଚେୟାର କମ୍ପ୍ୟୁଟର ଆଦି ଭାଙ୍ଗିବା ସହିତ କାଗଜପତ୍ର ଫୋପାଡ଼ିଦେଲେ। ଏନେଇ ବ୍ଲକ ତରଫରୁ ପଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ବ୍ଲକ ଷ୍ଟାଫଙ୍କ ମାଡ଼ରେ ସରପଞ୍ଚ ଆହତ ହୋଇଛନ୍ତି, ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହୋଇଛନ୍ତି। ଅଭିଯୋଗ କରିବାକୁ ଆସି ଲହୁ ଲୁହାଣ ହୋଇଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ସେ ରାସନ କାର୍ଡ଼ ସମ୍ବନ୍ଧୀୟ ତଥ୍ୟ ପାଇଁ ଅଫିସ ଯାଇଥିବା ବେଳେ ବ୍ଲକ କର୍ମଚାରୀ ମାଡ଼ ମାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁରର ସରପଞ୍ଚଙ୍କ କହିବା ଅନୁଯାୟୀ ସେ ନିଜ ପଞ୍ଚାୟତ ରାସନ ହିତାଧିକାରୀଙ୍କ ନାମ ଯୋଡ଼ିବାକୁ ଓ ଗରିବ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାକୁ ବାରମ୍ବାର ଅନୁରୋଧ କଲେ, ତଥାପି ବିଭିନ୍ନ ଆଳ ଦେଖାଇ କରାଇ ଦେଉନଥିଲେ ଅଧିକାରୀ। ଆଜି ରାସନ କାର୍ଡ଼ ଯୋଡ଼ିବାକୁ ବାଧ୍ୟ କରିବାରୁ ବିରକ୍ତ ହୋଇ ଅଧିକାରୀ ସିଧା ମନା କରିଦେଲେ। ଲୋକଙ୍କ କାମ କାହିଁକି କରିବ ନାହିଁ କହିବାରୁ ଉଭୟଙ୍କ ମଧ୍ୟରେ କଥା ବଢ଼ିଥିଲା ଓ ଠେଲା ପେଲା ମଧ୍ୟ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ଲକ କର୍ମଚାରୀମାନେ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ସମିତି ତରଫରୁ ଆଟାକ୍ ହେଲା, ସମିତିଙ୍କ ଷ୍ଟାଫ ସମିତିର ଷ୍ଟାଫଙ୍କ ତରଫରୁ ଆଟାକ୍ ହେବାରୁ ମୁଁ ସେ ସବୁ ଗାଁର କାଗଜପତ୍ର ଫିଙ୍ଗା ଫପଡ଼ା କଲି, କିନ୍ତୁ କ'ଣ ପାଇଁ ଇଏ କଲି, ଅଭିଯୋଗଟା ଯେଉଁ ନେଇକି ଯାଇଥିଲି, ମୋତେ ମୁଁ ଆସି ଇଲେକ୍ଟେଡ଼ ହେଲେଣି 2 ବର୍ଷ ପ୍ରାୟ ହୋଇଯିବ ଆର ମାସକୁ, ମୋର ଗୋଟେ ପଞ୍ଚାୟତର କୌଣସି କାମ ହୋଇପାରୁନି। ଯାହାକୁ ଅଭିଯୋଗ କଲେ ଏଠି କେହି ଶୁଣିବା ପାଇଁ କେହି ନାହାନ୍ତି, ଭିଡ଼ିଓ କହୁଛନ୍ତି ଭିଡ଼ିଓ କିଛି ଜାଣିନାହାନ୍ତି। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ କିଛି ଖାଲି ଥା ଥା ମା ମା କରିକିନି ଆମକୁ ରଖୁଛନ୍ତି। ଆମେ ଆଉ ଯଦି ଆମେ ଶାସକ ଦଳରେ ଥାଇକି ଯଦି ଆମ ପଞ୍ଚାୟତର ଲୋକମାନେ ଗରିବ ଗୁରୁବା ଭଲମନ୍ଦ ଯଦି ସୁବିଧାର ବଞ୍ଚିତ ହେବେ, ଆମେ ସରପଞ୍ଚ ରହିକି କିଛି ଲାଭ ନାହିଁ। କିନ୍ତୁ ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଲେନି, ହେଲେ ପଟାମୁଣ୍ଡାଇ ଥାନାରେ ସରପଞ୍ଚଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅନ୍ୟପଟେ ବାରମ୍ବାର ସାଧାରଣ ଲୋକଙ୍କୁ ବିଡିଓ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେଥିପାଇଁ ତୁରନ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ କ'ଣ, ଆମେ ଧର ଯେଉଁ 2 ବର୍ଷ 2.5 ବର୍ଷ ହେଲାଣି ଆମ ନବନିର୍ବାଚିତ ଯେଉଁ ଜ୍ଞାନରଞ୍ଜନ ଖଣ୍ଡେ ସରପଞ୍ଚ ହୋଇଛନ୍ତି, ଯାହାବେଳେ ଲୋକଙ୍କର ଅସୁବିଧା ସୁବିଧା ପଡ଼ିଲେ ସେ ସରପଞ୍ଚଙ୍କ ପାଖକୁ ଆସିବେ, କାହାର ଭତ୍ତା ହେଉ ରାସନ ହେଉ କି ଇନ୍ଦିରାବାସ ପାଖରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। ଆମେ ଯେତେବେଳେ ଧର ଆମର ବନ୍ୟାଞ୍ଚଳ କି କାହାରକୁ ଅସୁବିଧା ରାସ୍ତାଘାଟ ନାହିଁ ଖାଲଖମା ଯେତେବେଳେ ଯାହା କହିଲା ବେଳକୁ ସରପଞ୍ଚ ଯେତେବେଳେ ଏଠି ଆସି ଭିଡ଼ିଓ କଲେ ଭିଡ଼ିଓ କିନ୍ତୁ ମୁଁ ଏଟା ଜାଣିନି କିଛି, ଯେଉଁମାନେ ସବୁ ଜନସାଧାରଣ ଯେଉଁମାନଙ୍କ ତାଙ୍କୁ ତ ଆମେ କିଛି ଆଶ୍ୱାସନା ଦେବୁ କି ଆପଣଙ୍କ ଭତ୍ତା କରିଦେବୁ କି ରାସନ କରିଦେବୁ। ରାସନ ସାଧାରଣତଃ ଗୋଟେ ଛୋଟ ପିଲା ଯଦି 12 ବର୍ଷ ପିଲାରେ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରୁନି ନା କ'ଣ ଆଡ଼୍ ହେଲା ବେଳକୁ କ'ଣ ହେଉଛି ନା ତୁମେ ଗୋଟେ କାମ କରେ, ମେଡ଼ିକାଲ କେସ୍ ହେଲେ ଆଡ଼୍ ହୋଇପାରିବ। ଆମେ ବାରମ୍ବାର ବିଡ଼ିଓଙ୍କ ପାଖରେ ଅଭିଯୋଗ ନେଉଛୁ, ବିଡ଼ିଓ କଲେ ବିଡ଼ିଓ କୌଣସି କଥା ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି, ଏଇଟା କରିବା ଏଇଟା ନ କରିବା ସେମିତି ବି କିଛି ନୁହଁ, ମାନେ ଗୋଟେ ହେ ଗ୍ୟାନ୍ ଟାଇପ୍ର। ତେବେ ଘଟଣା ପଛର ସତ କ'ଣ ତାହା ତ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିପାରିବ। ତେବେ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଭିତରେ ଏଭଳି ବିବାଦ ଅତ୍ୟନ୍ତ ହାସ୍ୟାସ୍ପଦ, କାରଣ ଉଭୟ ହେଉଛନ୍ତି ସରକାରଙ୍କ ପ୍ରତିନିଧି। ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ସେହିମାନଙ୍କ ଦାୟିତ୍ୱ, ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏଭଳି ପରିସ୍ଥିତି ସୃଷ୍ଟି କରୁଛି। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।